ପାଖକୁ ଯା ନାହିଁ ରେ, ଏବେ ଅଟୋ ପଡ଼ିଗଲା ରେ ଭାଇ, ଯା ନାହିଁ ଯା ନାହିଁ। ଆରେ ଭାଇ, ଆରେ ଭାଇ ଆଉଥରେ ପୁଣି ଅଟୋ ଟିକେ ଉଠେ ଭାଇ, କଣ ଚାଲିଛ ତୁମର? ଭାଇ ଆମରି ଜାଗାରେ ହେଲେ ଏତିକି କରିହବନି ଭାଇ। ବାଃ ବାଃ, ହଉ ତାହେଲେ ଭାଇ ଜଲ୍ଦି ପଳେଇଯା ପଛେ ନହେଲେ ମାରିଦେବ। ଆରେ ଭାଇ ଆଉ ବି ଦେଖୁନ ଏପଟେ। ଆରେ ଭାଇ ଅଟୋରୁ ବାହାରି ଯାଓରେ, ପାଖକୁ ଯାଅନି ଏତେ ମାଡ଼ିକି ପୁଣି ଧଳି ଚାଲିଚିରେ ଭାଇ। ପାଖକୁ ଯାଆନିରେ ଭାଇ। କଣ ବାହାର କରିକିରି ଖାଇଦେଲା ଅଟୋରେ ଏକାଥରେ ଖାଇବା ପିଇବା କେମିତି ଦେଖୁଛ ନା ଖାଇବା ବି କରୁନାହାନ୍ତି ସେ ବ୍ୟସ୍ତ ବି ବାହାରୁନାହାନ୍ତି। ଆରେ ସେମିତିରେ ବ୍ୟସ୍ତ ମାରିବେନି ଏମିତି ସବୁ ଦୌଡ଼ିକି ପଳେଇବା ଉଚିତ ନା ଆଉ। ବେଗରେ କଣ ବାହାର କଲା କେଜାଣି ଅଟୋରୁ ଲେଖିପାରୁଥିବେ ତାଙ୍କ ମାନେ ପକେଇବାକୁ। କାର୍ ଚଲିଲା ଆଉ ଅଟୋ ଡ୍ରାଇଭର ଭାଇ ଅଟୋଟିକୁ ବୋଧେ ନେଇଯିବେ ନା କଣ ଆଉ। ଆଁ ପିଲାମାନେ ଅତି ପ୍ରାୟତଃ ଏ କହିବା ପାଇଁ ମାଗୁଛି ତ ସେଥିପାଇଁ ବୋଧେ ଦାୟିତ୍ୱ ଲାଗୁଛି।